ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। 2026ରେ ଏଇଟା ମୋର first vlog. Happy New Year to all. ଆଉ ଆପଣମାନେ କେମିତି କ'ଣ ଏନ୍ଜୟ କଲେଣି ନା ନାହିଁ? ଆଉ ଫିଷ୍ଟ କେମିତି କରୁଛନ୍ତି? କେଉଁଠି ଯାଇଛନ୍ତି? ଆଉ ଆଜି ଆମର ସଡ଼ନ୍ ପ୍ଲାନ୍ ହେଇକି ଭୋଜି ହେଉଛି। ମୁଁ ଚୁଲି ଲଗେଇ ଦେଇଥିଲି, ଏ ଦିଦି ଆସିକି ଭାତ ବସେଇ ଦେଇଛି। ଆଉ ଆମର ଏଠି ସବୁ ପରିବା କଟାକଟି ଚାଲିଛି। ଆମର ବେଶୀ କିଛି ଆଇଟମ୍ ହେବନି। ଚିକେନ୍ ହେବ ଆଉ ଫୁଲକୋବି ହେବ ଆଉ ଭାତ, ପାମ୍ପଡ଼। ଆଉ ସେଠି ଚିକେନ୍ ଧୁଆ ହେଇକି ମ୍ୟାରିନେଟ୍ ହେଇକି ରହିଛି। ଏ ଦିଦି କହିଲେ, ତୁ ଟିକେ କାଠ ପକେଇଦେ। ଏମାନେ ସବୁ କଟାକଟି କଲେଣି, ପ୍ରିପାରେସନ୍ ସବୁ ଚାଲିଲାଣି। ଯେହେତୁ ଛୋଟ ଦିନ, ସେଥିପାଇଁ ଶୀଘ୍ର ଶୀଘ୍ର ଦିନଟା ପଳେଇଯିବ। ଆଉ ସେଠି ବି ବସି ହେଉନଥିଲା, ବହୁତ ଜୋରସେ ପବନ ହେଉଥିଲା। ସେଥିପାଇଁ ଧୂଆଁଟାକୁ ଧୂଆଁ ବି ହେଉଥିଲା, ଆଖି ପୋଡ଼ୁଥିଲା। ଆଉ ଏଠି ଆମର କୋବି ଛଣା ବି ସରିଲାଣି। ଚିକେନଟା ମୁଁ ରୋଷେଇ କରିବି। ତେଲଟା ବି ଗରମ ହେଇସାରିଲାଣି। ଆଉ ସିଏ କୋବି ଚିଲି କରିବ, ସେ ଦିଦି କୋବି ଚିଲି କରିବ, ମୁଁ ହେନି ଚିକେନ ରୋଷେଇ କରିବି। ଇଏ ଖାଲି ଛୁଆ ଘିନିକି ବସିବେ। ଇଏ ଖାଲି ଆସିଛନ୍ତି ବସିତେ, କିଛି କାମ କରିନାହାନ୍ତି। ଆଉ ଇଏ ତା ଦୁଇ ଜଣ ଛଣାଛୁଣି କରୁଛନ୍ତି ଫୁଲକୋବି। ଆଉ ଛଣା ସରିଲା ପରେ ପ୍ରିପାରେସନ୍ ଚାଲିବ ଚିଲି ପାଇଁ। ଆଉ ମୋର ତେଲଟି ଗରମ ହେଇସାରିଲାଣି, ସେଥିପାଇଁ ପିଆଜ ଛାଡ଼ୁଛି। ଯେଉଁମାନେ ବି ଚିକେନ ରୋଷେଇ କରି ଜାଣିନାହାନ୍ତି, ଆସିବେ, ମୁଁ ଶିଖେଇଦେବି। ନା, ମୁଁ ଏମିତି ଗୋଟେ କହୁଥିଲି, ଜୋକ୍ କରୁଥିଲି, ଆପଣ ସିରିୟସଲି ନେବେନି। ସମସ୍ତେ ତ ଜାଣିଛନ୍ତି, ଆଜିକାଲି ନର୍ମାଲି କିଏ ଚିକେନ ରୋଷେଇ କରିବା ନ ଜାଣିଛନ୍ତି? ଆଉ ଇଏ ଫୁଲକୋବି, ଆହୁରି ବହୁତ ଗୁଡ଼ା ଫୁଲକୋବି ଅଛି, ସିଏ ଛାଣିକି ରୋଷେଇ କରିବ। ମୁଁ ଆଳୁ ଭାଜିକି ରଖିଦେଇଛି। ଏବେ ପିଆଜ ଟା ଭାଜିମି। ପିଆଜ ହେଇସାରିଲା ପରେ ମସଲାଟା କଷା ହେବ। ଯେହେତୁ ଆମର ବି ମେମ୍ବର କମ୍ ଥିଲେ, ଆଉ ସେଥିପାଇଁ ଆଇଟମ୍ ବି ଆମେ କମ୍ କଲୁ, କାହିଁକି ନା ବେଶୀ କିଛି କଲେ ଆମେ ଖାଇପାରିବୁ ନାହିଁ, ସେଥିପାଇଁ। ଆଉ ମୁଁ ରୋଷେଇ କରିମି, ଇଏ ଖାଲି ଛୁଆ ଘିନିକି ବସିବେ ଆଉ ଖାଲି ବାହାନା କରିବେ, ମୁଁ କେତେବେଳେ ଏଇଠୁ ଯିବି। ଆଉ କହିବେ ମୋ ଛୁଆ ଖାଇବ, ମୋ ଛୁଆ ଏଠିକି ଯିବ, ସେଠିକି ଯିବ, ଶୋଇବ। ଆଉ ଏ ଦିଦି ବାଡ଼ିର ସେ ସବୁ କିଛି ପରିବାପତ୍ର ଲଗେଇଛି। ମୂଳା ଲଗେଇଛି, ବିନ୍ସ ଲଗେଇଛି, ଆଉ ବୋଇତାଳୁ ଗଛ ଲଗେଇଛି, ଉଲକୋବି ଲଗେଇଛି, ଫୁଲକୋବି ଲଗେଇଛି, ଧଣିଆ ପତ୍ର ଲଗେଇଛି, ସବୁ କିଛି ଲଗେଇଛି। ଯେଉଁମାନେ ବି ପରିବା ନେବା ପାଇଁ ଆସେ, ଆଙ୍କରି ବାଡ଼ିକି ଆସିବେ ଆଉ ପରିବା ନେଇକି ଯାଇପାରିବେ। ଯେହେତୁ ଧୂଆଁ ହେଉଥିଲା ବୋଲି ମୁଁ ଖାଲି ଏପଟ ସେପଟ ହେଉଥିଲି। ଗୋଟେ ପିଢ଼ା ପଟା ବି ଆଣିକି ମୋତେ, ଯିଏ ରୋଷେଇ କରିବା ପାଇଁ ବି ପିଢ଼ା ପଟା ଆଣିକି ଦେବେ ନା ନାହିଁ? ଇଏ ମୋ ଝିଆରୀ ଦେଖେଇ ଦେଉଛି ସବୁ କଦଳୀ ଗଛ। ଆଉ ମୁଁ ଚିକେନଟା କଷା ଚାଲିଛି ଏବେ। ଆଉ ସେ କରେଇରେ ହେଲାନି ବୋଲି ମୁଁ ସେଥିପାଇଁ ଢମାରେ ଆମେ ବସେଇଲେ। ଆଉ ସେ ଦିଦି ତାର ପ୍ରିପାରେସନ୍ ଚଲେଇଛି କୋବି ଚିଲି ପାଇଁ। ସବୁ ଛାଣି ସାରିଲାଣି, ସେ ବି ଚିଲି କରିବ। ଆଉ ଚିକେନଟା କଷା ହେଇସାରିଲା ପରେ ଛୁଆମାନେ ବି ଛାନିଆ ହେଲେଣି, ଖାଇବେ। ଆଉ ଏତେ ଯେ ସେ ଧୂଆଁ ହେଉଥିଲା, ମୋ ଆଖି ମୁଁ ଅନେଇ ବି ପାରୁନଥିଲି। ଆଉ ଏଠି ଆମର ଗୀତ ବାଜୁଥିଲା, ସିଏ ହେଲା ସେମାନେ ଛୁଆମାନେ ସବୁ ନାଚୁଥିଲେ, ଏନ୍ଜୟ କରୁଥିଲେ। ଇଏ ଟିକେ ଟିକେ ଖୁସୁଣି ବି ମାରୁନାହାନ୍ତି। ଏଇ ଜଣ ବ୍ୟକ୍ତିଙ୍କୁ ଦେଖି ଯେତେବେଳେ ମାନେ ଯେଉଁଠି ବି ଦେଖି ବାନ୍ଧି ପକେଇ କିଛି କରନ୍ତିନି ଘର, ଖାଲି ଖାଇବେ, ଶୋଇବେ। ଆଉ ମୁଁ ଟିକେ ଏବେ ମୋ ମୁହଁ ଦେଖେଇଦେଲି। ଏମାନେ ସବୁ ସବୁ ଛୁଆମାନଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ମୁଁ ତାଙ୍କୁ କହିଲି, ଆଗେ ତମ ତାଙ୍କୁ ଦେଇଦିଅ। ଇଏ ତାଙ୍କ ପୁଅକୁ ଖୋଉଛନ୍ତି, ଗେଲି ସେଠି ବସିଛି, ଆଉ ତାଙ୍କ ସ୍ୱାମୀ ଆଉ ତାଙ୍କ ପିଲା ସେଠି ଖାଉଛନ୍ତି। ଆଉ ଯେଉଁମାନେ ଆମେ ସାଙ୍ଗମାନେ କ'ଣ କରିବା, ଏମିତି ମିଶି ମିଶାକି ସିଏ ମୋ ନିଜ ଦିଦି ହେବ। ଆଉ ସେଥିପାଇଁ ଏମାନେ ସବୁ ଖାଇବା ପାଇଁ ଆମେ ବି ଖାଇଲୁଣି, ଯେହେତୁ ଭୋକ ଲାଗିଲାଣି। 2:30 ସେତେବେଳେ ଟାଇମ୍ ହେଇସାରିଲାଣି। ଆଉ ସେ ଗେଲି ବାଢ଼ିକି ଦେଉଛି। ଆଉ ଇଏ ଦୁଇ ଜଣ ତାଙ୍କ ଯା। ଆଉ ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ରହୁଛି। ଜୟ ଜଗନ୍ନାଥ।